ଯେଉଁମାନଙ୍କର ଜମି ପଟ୍ଟା ହଜିଯାଇଛି ବା ଜମି ପଟ୍ଟା କେମିତି ଡାଉନଲୋଡ଼୍ କରିବେ ସେଇଟା ଅଛି ନିଜ ଫୋନ୍ରେ ଆମେ ଦେଖିବା। ଆଉ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଭିଡ଼ିଓଟାକୁ ସମସ୍ତେ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚିଲେ ସବୁ ଲୋକ ସେଇଟା ଦେଖିପାରିବେ। ନିଜେ ମଧ୍ୟ ନିଜ ଫୋନ୍ରେ କରିପାରିବେ। ମୋ ସବୁ ଭିଡ଼ିଓ ପ୍ରାୟ ନିଜ ଫୋନ୍ରେ ହିଁ ମୁଁ କରେ, ଆଉ ମୁଁ ସ୍କ୍ରିନ୍ ରେକର୍ଡ଼ ହିଁ ଦେଇଥାଏ ସବୁ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ସେୟାର କର, ଲୋକ ଯେମିତି ନିଜ ଫୋନ୍ରେ ନିଜେ କରିପାରିବେ। ଆସନ୍ତୁ ଦେଖିବା ସେଇଟା। ଫାର୍ଷ୍ଟ ନିଜ କ୍ରୋମ୍ ବ୍ରାଉଜରରେ ଭୁଲ ଲେଖ ସର୍ଚ୍ଚ କରନ୍ତୁ। ଭୁଲ ଲେଖ ସର୍ଚ୍ଚ କଲା ପରେ ତାକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ନିଜ ବ୍ଲକ୍, ନିଜ ଡିଷ୍ଟ୍ରିକ୍ଟ, ନିଜର ଯେଉଁ ଏରିଆ ଗ୍ରାମ ପଞ୍ଚାୟତ ସେଇଟା ଦେଇ ସାରିଲା ପରେ ତାପରେ ତା ସାଇଟ୍ରେ ନେମ୍ ମାରିକି ନିଜର ଟୋଟାଲ୍ ଜମି ପଟ୍ଟା ଦେଖିପାରିବ, ବା ସାଇଟ୍ରେ ଜମିର ଯେଉଁ ପ୍ଲଟ୍ ନମ୍ବର, ଖାତିଆନା ନମ୍ବର ଦେଇକି ନିଜର ଦେଖିପାରିବ। ଜୟ ଜଗନ୍ନାଥ।